नमस्कार जय जगन्नाथ मु सस्मिता आपन समस्तनको बहुत बहुत स्वागत जनाउछु चैनल को आपन समस्त आशा करछु बहुत बढ़िया रहथिबे आ आमे माने मध्ये भले रहछु आ आज होछि रबबार आ एबे इवनिंग टाइम हे छि तो आमे माने एठी रेडी हेछु एठ देखंतु आभा मु दुजन जक रेडी हेछु अमरेश मते रेडी हेछंते से माने बैक कैमरा रहछंते तो एटा होछि हमर सोसाइटी रे जनकर बर्थडे पार्टी थिला तो सेत पे एटा हमर जो कम्युनिटी हॉल टा को पूरा डेकोरेशन हेछि तो सेठी से तांकर बर्थडे पार्टी କରୁଥିଲେ ତ ସେମାନେ ଏବେ ଆସୁଛୁ ଆଭା ଏଠି ଦେଖନ୍ତୁ ବସିକି ତାଙ୍କର ଯେଉଁ ପାଟିରେ ଏଠି ଟାଟୁ କରିବା ସିଷ୍ଟମ୍ ଥିଲା ତ ସିଏ ଆଭା ଏଠି ଟାଟୁ ବନଉଛି ତାର ଆଉ ସିଏ ଟାଟୁରେ ଆଜି ଏଲ୍ସାର ବନଉଛି ଟାଟୁ ତାର ଏଲ୍ସା ବହୁତ ପସନ୍ଦ ତ ସେଥିପାଇଁ ସିଏ ସେଇଟା ବନଉଛି ଆଉ ଏଇଟା ଗୋଟିଏ ମାନେ ଛୋଟ ପିଲାର ବର୍ଥଡ଼େ ପାର୍ଟି ଥିଲା ଯାହାକି ଫାଷ୍ଟ ବର୍ଥଡ଼େ ଥିଲା ବଟ୍ ମୁଁ ସେଇଟା କିଛି ବି ସେୟାର କରୁନି କାହିଁକିନା କାହାକୁ ପସନ୍ଦ ଥିବ ନଥିବ ମାନେ ଏମିତି ପବ୍ଲିକାଲି ସେୟାର କରିବା ତ ସେଥିପାଇଁ ମୁଁ ସେସବୁ କିଛି ସେୟାର କରୁନି ବଟ୍ ଆମମାନଙ୍କର ଯାହା ବି ଯେତିକି ଅମରେଶ ସୁଟ୍ କରିଥିଲେ ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ମଧ୍ୟ ପ୍ରେସ୍ କରିଦେବେ ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓ ଯଦି ଟିକିଏ ବି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ ତ ଏଇଠି ଦେଖନ୍ତୁ ଆଭାର ତା'ର ଟାଟୁ ବନେଇବା ହେଇଗଲାଣି ଆଉ ଏଇଟା ଦେଖନ୍ତୁ ବାହାରଟା ତା'ର ଜଙ୍ଗଲ ଥିମ୍ ଥିଲା ନା ତ ସେଥିପାଇଁ ଏଇଭଳିଆ ଡେକୋରେସନ୍ କରିଥିଲେ ଆଉ ଏଠି ଦେଖନ୍ତୁ ବାହାରେ ଏମିତି ଜମ୍ପିଂ ପାଇଁ ରଖିଥିଲେ ପ୍ରାୟତଃ ସବୁ ଲୋକ ଭିତରେ ରଖନ୍ତି ବଟ୍ ଏମାନଙ୍କର ବାହାରେ ସେମାନେ କରିଥିଲେ କାହିଁକିନା ଭିତରେ ଅଲରେଡ଼ି ମାନେ ବହୁତ ଗେଷ୍ଟ ହେଇଥିଲେ ନା ତ ତଳେ ଖାଇବା ପାଇଁ କରିଥିଲେ ଆଉ ଉପରେ ମାନେ ବର୍ଥଡ଼େର ପାର୍ଟି ମାନେ ତାଙ୍କ ଯେଉଁ କେକ୍ କଟିଂ ଉଟିଂ ସେସବୁ ଜିନିଷ କରିଥିଲେ ତ ସେଥିପାଇଁ ଏଟାକୁ ବାହାରେ ହିଁ ଜମ୍ପିଂ ବାଲା ପିଲାମାନଙ୍କୁ ଖେଳିବା ପାଇଁ ରଖିଥିଲେ ପିଲାମାନଙ୍କୁ ତ ବହୁତ ହି ମଜା ଆସିଥିଲା ଆଉ ଆଭାକୁ ତ ବହୁତ ହି ମଜା ଆସିଥିଲା ତା'ର ତ ଏଇଟା ମାନେ ଜମ୍ପିଂ ବାଲା ଗେମ୍ଟା ନା ବହୁତ ମାନେ ମୋଷ୍ଟ ଫେଭରେଟ୍ ଗେମ୍ ଗୋଟେ ତାକୁ ମାନେ ବହୁତ ହି ମଜା ଆସେ ଏମିତି ଜମ୍ପିଂ କରିବା ପାଇଁ ସେ ମାନେ ଇଭେନ୍ ଘରେ ବି ବେଡ଼୍ରେ ଜମ୍ପ କରିତେ କରିତେ ବି ବହୁତ ତଳେ ପଡ଼ିଯାଇଛି ଛୋଟବେଳେ ତ ଏଠି ଦେଖନ୍ତୁ ସିଏ ପୁରା ଏନ୍ଜୟ କରୁଛି ଦେଖନ୍ତୁ ଏ ଯେଉଁ ଡ୍ରେସ୍ ପିନ୍ଧି ଛିଡ଼ା ହେଇଛନ୍ତି ନା ଏ ଆଣ୍ଟି ଯେଉଁ ସେଦିନ ମୁଁ ଫିସ୍ କରି ଦେଖାଉଥିଲି ନା ଏଇ ଆଣ୍ଟି ହିଁ ମୋତେ ପଠାଇଥିଲେ ଆଉ ଇଏ ଏଇଠି ଆମ ସୋସାଇଟିରେ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା ଆଉ ଏଠି ଏବେ ବସିକି ମାନେ ମୋର ଯେଉଁ ସେ ଯେଉଁ ଫ୍ରେଣ୍ଡ ଆଉ ସେ ଆଣ୍ଟି ଆମେ ସମସ୍ତେ ବସିକି ଏମିତି ଖାଉଥିଲେ ମୁଁ ଆଭାକୁ ଅଲରେଡ଼ି ଖାଇବା ଦେଇଦେଇଥିଲି ସେ ଅଲରେଡ଼ି ଖାଇସାରିଛି ତ ଆମେମାନେ ବର୍ଥଡେ ପାର୍ଟିରୁ ଆସିକି ପହଞ୍ଚିଗଲୁଣି ଘରେ ଏବେ ହଁ ଆଭା ଏଇଟା ଟାଟୁ ବନେଇଛି ନା ଆଜି ଆଭା ତ ପୁରା ଫୁଲ୍ ମସ୍ତି କରିଛି ନା ଖାଇବା ଜିନିଷ ନା ଏମିତି ସ୍ନାକ୍ସ ଟାଇପ୍ର ଦେଇଛନ୍ତି ଆଉ ଜଲ୍ଦି ଜଲ୍ଦି ଦେଖା ଏଇଟା ରଖିବା ବକ୍ସକୁ
ଆଜି ଆଭା କେମିତି ଦେଖାହଉଛି ସମସ୍ତେ କମେଣ୍ଟ କରିକି କହିବେ। ତାକୁ ମୁଣ୍ଡ କୁଣ୍ଡେଇବା ପାଇଁ ଏତିକି ଆଜି ତା ମୋ ଭିତରେ କେତେ ଝଗଡ଼ା ହେଇଛି ନା ହେଇନି କିଛି ଜିନ୍ସ ସହିତ କେହି ଚଟି ବନାନ୍ତିନି ନା ବନାନ୍ତି ତୁ ତ କହୁଥିଲୁ ବନାନ୍ତିନି ମୁଁ ତ ଆସିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେସ୍ ହେଇଗଲେଣି ଆଭା ଏତେ ପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି ସିଏ ଡ୍ରେସ୍ ଚେଞ୍ଜ କରିବ ଏବେ ନା ଆଉ ଆଜି ବ୍ଲଗ୍ରେ ତ ଆଉ କିଛି ନଥିଲା ଏତିକି ଥିଲା ସବୁ ଯାଇଥିଲେ ଯାହା ଯେତିକି ଦେଖେଇଲି ତ ଆଜିର ବ୍ଲଗ୍ଟା ଆମେ ଏଇଠି କରିବା ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ତମକୁ ଯଦି ଆମ ଆପଣମାନଙ୍କୁ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଲା ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସାର୍ କମେଣ୍ଟ କରିଦେବେ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ସେତ ପର୍ଯ୍ୟନ୍ତ ରହୁଛି ନମସ୍କାର ବାଏ ବାଏ ଗୁଡ଼ ନାଇଟ୍ ଓ ଗୁଡ଼ ନାଇଟ୍।